ବାହାଘର ପାଇଁ ସରିଥିଲା ସବୁ ପ୍ରସ୍ତୁତି। ଟେଣ୍ଟ ବନ୍ଧା ଯାଇଥିଲା, ମାଂସ ତରକାରୀ କଷା ଯାଇଥିଲା, ଡବ୍ ଡବ୍ ହୋଇ ଡାଲି ଆଉ କ୍ଷୀରି ବି ଫୁଟୁଥିଲା। ବାହା ହେବା ପାଇଁ କନିଆ ସଜ ହୋଇସାରିଥିଲା, ବର ବି ତୟାରୀର ସହ ବାହା ହେବାକୁ ବାହାରିଥିଲା। ଏତେ ସବୁ ପ୍ରସ୍ତୁତ ପରେ ବି ଅଧାରେ ଅଟକିଗଲା ବାହାଘର। ଆଉ ଅଧାରେ ବାହାଘର ଅଟକିବାର ଘଟଣା ଜାଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ବରପକ୍ଷ ମଦ ନ ଦେଇପାରିବାରୁ ଅଧାରେ ଅଟକିଗଲା ବାହାଘର, ଯାହାକୁ ନେଇ ପୁରା ଅଞ୍ଚଳରେ ଜୋରସୋରରେ ଚାଲିଛି ଚର୍ଚ୍ଚା। ଆମେ ତ ମଦ ହାଣ୍ଡିଆ ବନ୍ଦ କରୁଛୁ। ତାପରେ ଆମର ଯେତିକି ଆସିଛନ୍ତି, ଯେତିକି ନିମନ୍ତ୍ରଣ କାର୍ଡ଼ ଦେଇଛି, ସେ ବି ଆସିଛନ୍ତି। ତାପରେ ବିରୋଧ କରୁଛନ୍ତି ଆମ ସାହି ଲୋକ, ମାନେ ଆମର ଯେଉଁ ରାମଚନ୍ଦ୍ର ହେମ୍ବ୍ରମ, ସେ ବିରୋଧ କରୁଛି ଯେ ନାଇଁ, ହାଣ୍ଡିଆ ମଦ ନହେଲେ ଆମେ କାମ କରେଇ ଦେବୁ ନାହିଁ। ସେଟା ଟିକେ ମନ ଦୁଃଖ ଲାଗୁଛି। ମୁଁ ଯେତିକି ଚିକେନ୍ କରିଛି, ଖଟା କରିଛି, ଡାଲି କରିଛି, ସେଥିପାଇଁ ମୁଁ ଖାଲି ମୋର ଖାଲି ଅନୁରୋଧ ରଖିବେ ଆଉ ମୋର ଯେମିତି ଯେତିକି ନିମନ୍ତ୍ରଣ କରିଛି, ସେତିକି ଖାଇକି ଏ ଦୃଶ୍ୟ ହେଉଛି ଢେଙ୍କାନାଳ କାମାକ୍ଷାନଗର କାଦବସନ୍ତ ଗାଁର। ବାହାଘର ପାଇଁ ଏମିତି ଆୟୋଜନ କରିଥିଲେ ବର ଓ କନ୍ୟା ପକ୍ଷର ଲୋକ। କାଦବସନ୍ତ ଗାଁର ପାରାଉ ମାରାଣ୍ଡି ଆଜକୁ 8 ବର୍ଷ ତଳେ ପର୍ଜଙ୍ଗ ସଜନୀ ମାରାଣ୍ଡିକୁ ପ୍ରେମ ବିବାହ କରିଥିଲେ। ମାତ୍ର ଆଦିବାସୀ ପରମ୍ପରା ଓ ଜାତିର ରୀତିନୀତି ଅନୁଯାୟୀ ଚଳିବାକୁ ହେଲେ ଗାଁ ମୁଖିଆ ବିନା ଅନୁମତିରେ ବାହାଘର ହୋଇପାରିବ ନାହିଁ। ତେଣୁ ପାରାଉଙ୍କ ଭାଇ ମାନସିଂ ମାରାଣ୍ଡି ନିଜ ଭାଇର ବିବାହ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ବିବାହ ପାଇଁ ସବୁକିଛି ଯୋଗାଡ଼ ବି ହେଲା, କିନ୍ତୁ ମଦ ଓ ହାଣ୍ଡିଆର ଆୟୋଜନ କରିନଥିଲେ। ହେଲେ ଆଦିବାସୀ ପରମ୍ପରାରେ ବିନା ମଦରେ କିଛି ହେବ ନାହିଁ ବୋଲି ଉପସ୍ଥିତ ଥିବା ଗାଁ ଲୋକ ମନା କରିଦେଇଥିଲେ। ସେ ସାହିରୁ କାହା କଥା ମାନିଲାନି ଆଉ ସାହି ମୋତେ ବି ଜଣେଇ ନାହାନ୍ତି। ତେଣିକିରି ଆମେ ତାକୁ କହିଥିଲୁ, ତମେ ଏଇ ବାହାଘରଟା କରିପାରିବ ନାହିଁ। ଆଉ ମୁଁ ତାକୁ କହିଥିଲି ପୂର୍ବରୁ, ତମେ ଆସ, ଗାଁ ବସିବା, ଯାହାହେଲେ ଗୋଟେ ଡିସାଇଡ଼୍ କରିବା। ସିଏ କିନ୍ତୁ ଶୁଣିଲାନି। ସିଏ ଯେଉଁ ବର୍ତ୍ତମାନ ସଂଗଠନରେ ମିଶିକିରି ସେ ତାଙ୍କୁ ଡାକିକି କାମ କରିବେ ବୋଲି, ବାହାଘର ତୁଲେଇବେ ବୋଲି କହୁଛନ୍ତି। କିନ୍ତୁ ଆମ ଗାଁ ଲୋକ ସମସ୍ତେ କହୁଛନ୍ତି ସେ ନାଇଁ, ସେମିତି କେମିତି ହେବ? ଏ ଗାଁର ଯେହେତୁ ମୁଖ୍ୟ ଅଛି ନା, ସିଏ ଗାଁ ଲୋକ ନେଇକିରି ଜନ୍ମଠୁ ମରିବା ଯାକେ ସେ ଦାୟିତ୍ୱ ନେଇଛି। ତେଣିକିରି ସିଏ ଗାଁ ବାଲା ଆଉ ମୁଁ ମତାମତ ବି, ସିଏ ଯଦି ଭୁଲ ମାଗିଥାନ୍ତା, ତାହେଲେ କାମଟା ହେଇପାରିଥାନ୍ତା। ଏମିତିକି ଗାଁ ମୁଖିଆ କହିଥିଲେ, ଆମ ସମାଜରେ ରହିବାକୁ ହେଲେ ଆମର ପରମ୍ପରା ମାନିବାକୁ ପଡ଼ିବ। ପ୍ରଥମେ ବରପକ୍ଷ ଭୁଲ ମାଗିବାକୁ ପଡ଼ିବ, ପରେ ଆମେ ଯେଉଁଦିନ ଧାର୍ଯ୍ୟ କରିବୁ, ସେହି ଦିନରେ ବାହାଘର ହେବ। ହେଲେ ବିନା ହାଣ୍ଡିଆରେ ଏହା ସମ୍ଭବ ହେବ ବୋଲି କେମିତି ପଚାରିଥିଲେ ଗାଁ ମୁଖିଆ। ଗାଁ ଲୋକଙ୍କ କଥାରେ ରାଜି ନ ହୋଇ ବରପକ୍ଷ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା ସତ, ହେଲେ କୌଣସି ଲାଭ ହେଲାନି। ଶେଷରେ ପୋଲିସ ପଳାଇଥିଲା ଆଉ ଅଧାରେ ଅଟକି ଯାଇଥିଲା ବାହାଘର। ଆମ ଗାଁରେ ମାନେ ହାଣ୍ଡିଆ କରୁନୁ ଯେ, ସେଥିପାଇଁ ବନ୍ଦ କରିଦେଇଛି। ବୋଲେ ହାଣ୍ଡିଆ କଲେ ଯାଏ ବାହାଘର ହବ। ସମୟ ସହିତ ତାଳ ଦେଇ ବଦଳିବାରେ ଲାଗିଛି ଯୁଗ, କିନ୍ତୁ ଆଜି ବି ପରମ୍ପରା ନାଁରେ ବିବାହ ହେଉ ହେଉ ଭାଙ୍ଗି ଯାଇଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।